2024 ପୂର୍ବରୁ ବଡ଼ ପ୍ଲାନ୍ କରୁଛନ୍ତି ଜୁଏଲ। ନିର୍ବାଚନ ନ ଲଢ଼ିବାକୁ କରୁଛନ୍ତି ଯୋଜନା। ରାଜ୍ୟପାଳ ହେବାକୁ ଜୁଏଲ ଓରାମଙ୍କ ଇଚ୍ଛା। ଦିନ ଥିଲା ଓଡ଼ିଶା ବିଜେପିର ଟାଣୁଆ ନେତା ଥିଲେ ଜୁଏଲ, ଏପରିକି ପଶ୍ଚିମ ଓଡ଼ିଶାରେ ମଧ୍ୟ ଜୁଏଲ ଓରାମଙ୍କ ଦବଦବା ଥିଲା। ଦଳର ଏବଂ ରାଜ୍ୟର ବଡ଼ ଆଦିବାସୀ ଚେହେରା ମଧ୍ୟ ଥିଲେ ଜୁଏଲ ଓରାମ। କେନ୍ଦ୍ରର ବିଜେପି ନେତୃତ୍ୱର ଏନ୍ଡିଏ ସରକାର ଆସିଲେ ମନ୍ତ୍ରୀ ହେବା ପାଇଁ ଜୁଏଲ ଓରାମଙ୍କ ନାଁ ସବୁଠୁ ଆଗରେ ରହୁଥିଲା। ଏପରିକି ଓଡ଼ିଶା ବିଜେପିର ଦେବେନ୍ଦ୍ର ପ୍ରଧାନଙ୍କ ପରେ ଶ୍ରୀ ଓରାମ ବିଜେପିର ଜାତୀୟ ଚେହେରା ଭାବେ ପରିଚିତ ଥିଲେ। ଦେବେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବା ପରେ ଜୁଏଲ ଅଟଳ ବିହାରୀ ବାଜପେୟୀ ଓ ନରେନ୍ଦ୍ର ମୋଦି କ୍ୟାବିନେଟ୍ରେ ମଧ୍ୟ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପାଇଥିଲେ। 2019 ଯାଏ ମନ୍ତ୍ରୀ ପଦରେ ଓରାମ ଔପଚାରିକ ଭାବେ ରହିଥିଲେ, ଏହାପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ହେଲେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଜୁଏଲଙ୍କୁ ମିଳିନଥିଲା ସୁଯୋଗ। ଏହାସହ ଜୁଏଲ ଓରାମ ମଧ୍ୟ ଗତ ନିର୍ବାଚନରେ ଭଲ ମାର୍ଜିନରେ ବିଜୟ ହାସଲ କରିଥିଲେ, କିନ୍ତୁ ପରେ ସଂସଦୀୟ କ୍ଷେତ୍ରରେ ଜୁଏଲଙ୍କ ଦବଦବା କମିଥିବା ନିଜେ ଆକଳନ କରିସାରିଲେଣି ଏହି ପୁରୁଖା ଚେହେରା। ସେପଟେ ଜର୍ଜ ତିର୍କି କଂଗ୍ରେସ ଛାଡ଼ି ବିଜେଡି କ୍ୟାମ୍ପ ଆଡ଼େ ମୁହାଁଇବା ଏବଂ ଜୁଏଲଙ୍କ ପାଇଁ ଏହା ଘାତକ ହୋଇପାରେ। ଏହାସହ ବିଜେଡି ଶାରଦା ନାୟକଙ୍କୁ ମନ୍ତ୍ରୀ ପଦ ଦେଇ ଆଗାମୀ ନିର୍ବାଚନରେ ଜୁଏଲଙ୍କୁ ଚେକ୍ ଦେବା ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଏହାସହ ହୋଇଥିବା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜେପିକୁ ପଛରେ ପକାଇଛି ବିଜେଡି। ବର୍ତ୍ତମାନ ରାଜନୈତିକ ପାଣିପାଗକୁ ଆକଳନ କରି ଜୁଏଲ ଓରାମ ଏକ ପ୍ରକାର ସ୍ଥିର ହୋଇସାରିଲେଣି ଯେ ତାଙ୍କୁ ଆଗକୁ ଆଉ ମନ୍ତ୍ରୀ କରାଯିବ ନାହିଁ, ଏପରିକି ଖାଲି ସାଂସଦ ଭାବେ କାର୍ଯ୍ୟ କରିବାକୁ ସେ ଚାହୁଁନଥିବା ଚର୍ଚ୍ଚା ହେଉଛି। ଏହାସହ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହୋଇ ମଧ୍ୟ ଏବେ ଖୁସି ନାହାନ୍ତି ଜୁଏଲ ଓରାମ। ତେଣୁ ଆଗାମୀ ନିର୍ବାଚନରେ ସାଂସଦ କି ବିଧାୟକ ଲଢ଼ିବାକୁ ଚାହୁଁନାହାନ୍ତି ଜୁଏଲ। ତେଣୁ 2024 ନିର୍ବାଚନ ନ ଲଢ଼ି କୌଣସି ରାଜ୍ୟର ରାଜ୍ୟପାଳ ପଦ ପାଇଁ ଏବେ ଆଶାୟୀ ଅଛନ୍ତି ଏହି ବରିଷ୍ଠ ନେତା। ଏପରିକି ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଜୁଏଲ ଏବେଠାରୁ ଲବି ଆରମ୍ଭ କରିଦେଲେଣି ଏବଂ ତାଙ୍କ ସ୍ଥାନରେ ବିଜେପି ଆଉ ଜଣେ ଯୁବ ଚେହେରାକୁ ଆଗକୁ ଆଣୁ ବୋଲି ଜୁଏଲ ଓରାମ ମଧ୍ୟ ସଙ୍କେତ ଦେଇସାରିଲେଣି। ଏପରିକି ଆଉ ରାଉରକେଲା ରାଜନୀତିରେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୁଏଲ ଓରାମଙ୍କୁ ଦେଖିବାକୁ ମିଳୁନି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।